ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆଜି ଆମେ ଏଲିମେଣ୍ଟାରୀ ଟିଚର ବା ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର ମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡରେ କିପରି ଟ୍ରାନ୍ସଫର ଆପ୍ଲାଏ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଫାଇନାଲ ସବମିଶନ କିପରି କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଫୁଲ୍ ପ୍ରୋସେସ୍ ଆମେ ଗୋଟିଏ ପରେ ଗୋଟେ କରିବା। ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଓପନ୍ କଲା ପରେ ଆମେ ୟୁଏଏସ୍ ଲେଖି ସର୍ଚ୍ଚ କରିବା। ୟୁଏଏସ୍ କିମ୍ବା ଓସେପା ଲେଖିକି ମଧ୍ୟ ସର୍ଚ୍ଚ କରିପାରିବା। ସର୍ଚ୍ଚ କଲା ପରେ ପ୍ରଥମେ ଓସେପା ସାଇଟ୍କୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ସବା ତଳେ ଲେଖା ହେଇଛି Unified Automation System under School and Mass Education Department। ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଜର ଆଇଡି ଅର୍ ମୋବାଇଲ ନମ୍ବର ଯାହା ମନେ ଅଛି ଆପଣ ଦେବେ। ମୋର ୟୁଜର ଆଇଡି ମନେ ଅଛି, ୟୁଜର ଆଇଡି ଆପଣ ଦେବେ। ଦେଇକି କଣ୍ଟିନ୍ୟୁ କରିବେ। ଲଗ୍ଇନ୍ ହେଲା ପରେ ଏଇଭଳିଆ ପେଜଟି, ହୋମ୍ ପେଜଟି ଓପନ୍ ହବ। ଦେଖନ୍ତୁ, ସବା ତଳେ ଲେଖା ହେଇଛି, ଲେଫ୍ଟ ସାଇଡ୍ ସବା ତଳେ ଅଛି, ପେ ସ୍ଲିପ୍ ତଳେ ଅଛି ଆପ୍ଲାଏ ଫର୍ ଟ୍ରାନ୍ସଫର। ଟ୍ରାନ୍ସଫର ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲେଖୁଛି କ'ଣ ନା "New transfer window is open, history, apply for transfer"। Apply for transfer ଆମେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ସବୁ ଯାକ ଡିଟେଲ୍ସ ହିଁ ସବୁ ଯାକ ଶୋ କରୁଛି। ସବୁ ଯାକ ଡିଟେଲ୍ସ ଆପଣ ଭଲ ଭାବରେ ଦେଖିବେ। ଯଦି ଡିଟେଲ୍ସ କିଛି ଭୁଲ ଅଛି, ତାହେଲେ ଆପଣ ଏମ୍ଆଇଏସ୍ ଙ୍କ ପାଖରେ ଯାଇକି ଆପଣ ତାକୁ କରେକ୍ସନ ମଧ୍ୟ କରିପାରିବେ। ଏବେ ଆମେ ଯିବା ଡକୁମେଣ୍ଟକୁ। ତିନୋଟି ଆମେ ଡକୁମେଣ୍ଟ ଦେବା। ଗୋଟେ ଦେଖନ୍ତୁ, ଆମେ ତିନୋଟି ଆମେ ଡକୁମେଣ୍ଟ, ତିନୋଟି ପିଡିଏଫ୍ ଦେବା। ପିଡିଏଫ୍, ପ୍ରଥମ ପିଡିଏଫ୍ ର ଅଣ୍ଡରଟେକିଂ ଅଛି। ଦେଖନ୍ତୁ, ଅଣ୍ଡରଟେକିଂ ର ଏଇଭଳିଆ ଆପଣ ଗୋଟେ ପେଜ ବାହାର କରିକି, ଆପଣଙ୍କର ଡାଟା ଫିଲ୍ଅପ୍ କରିକି ଆଉ ଫଟୋ ଉଠେଇକି ଏଇଭଳିଆ ପିଡିଏଫ୍ ଆପଣ ତାକୁ କରିବା ପାଇଁ ପଡ଼ିବ। ସେକେଣ୍ଡ ପିଡିଏଫ୍ ରେ ରହିଛି, ଦେଖନ୍ତୁ, ସର୍ଭିସ ସାର୍ଟିଫିକେଟ। ତାପରେ ଅଛି ମୋର ମ୍ୟାରେଜ ସାର୍ଟିଫିକେଟ। ତାପରେ ଅଛି ଦି ଜଣଙ୍କ, ଦୁଇ ସ୍ପାଉସଙ୍କର ଆଧାର କାର୍ଡ ହିଁ ଅଛି। ବୋଥ୍ ହଜବାଣ୍ଡ ଆଣ୍ଡ ୱାଇଫ, ଉଭୟଙ୍କର ଆଧାର କାର୍ଡ ହିଁ ଅଛି। ତାପରେ ହେଲା ଥାର୍ଡ ପିଡିଏଫ୍। ଥାର୍ଡ ପିଡିଏଫ୍ ରେ ଉଭୟଙ୍କର ସର୍ଭିସ ବୁକ୍ ଅଛି। ଏଇ ସବୁ ଡାଟାକୁ ଆମେ ଭେରିଫାଏ କଲା ପରେ ଦେଖନ୍ତୁ, ପ୍ରଥମେ ଅଛି ଟ୍ରାନ୍ସଫର ଟାଇପ୍। ଟ୍ରାନ୍ସଫର ଟାଇପ୍ରେ ଆମେ କ୍ଲିକ୍ କଲେ ଦେଖନ୍ତୁ, ଆମକୁ ଶୋ କରୁଛି ଇଣ୍ଟର କିମ୍ବା ଇଣ୍ଟ୍ରା। ଇଣ୍ଟର କହିଲେ ଡିଷ୍ଟ୍ରିକ୍ଟ କୁ ଡିଷ୍ଟ୍ରିକ୍ଟ ଯଦି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟର ରହିବ। ଇଣ୍ଟ୍ରା କହିଲେ ଡିଷ୍ଟ୍ରିକ୍ଟ ଭିତରେ ଯଦି ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ବ୍ଲକ ବ୍ଲକ ଭିତରେ, ତେବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ରହିବ। ଯେହେତୁ ମୋର ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ସେଥିପାଇଁ ଇଣ୍ଟର ଉପରେ ମୁଁ କ୍ଲିକ୍ କରୁଛି। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, ground for transfer. Ground for ଟ୍ରାନ୍ସଫରରେ ଆପଣ କ୍ଲିକ୍ କଲେ, ଆପଣ ଯେହେତୁ ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିବେ, ତ ସେଥିପାଇଁ ୱାର୍କିଂ ସ୍ପାଉସ୍ ଇନ୍ ଏସ୍ଏମ୍ଇ ଉପରେ କ୍ଲିକ୍ କରିବେ। ଏଇଭଳି ଆମେ spouse, working spouse in SME school ଦେଲା ପରେ ଦେଖନ୍ତୁ, ସ୍ପାଉସ୍ର ସବୁ ଯାକ ଡିଟେଲ୍ସ ଅଟୋମେଟିକ୍ ଶୋ ହିଁ କରୁଛି। ଆପେ ଆପେ ହିଁ ଶୋ କରୁଛି। ଆମକୁ ଆଉ କିଛି ଦବା ପାଇଁ ପଡୁନି, ଅଟୋମେଟିକ୍ ଶୋ କରୁଛି। ନେକ୍ସଟ ଆମେ ଯିବା, ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ କରିବା। ପ୍ରଥମେ ଅଛି undertaking document. Undertaking document, additional document ଆଉ ସର୍ଭିସ ବୁକ୍। ଅଣ୍ଡରଟେକିଂରେ ଗୋଟେ ପେଜ ରହିବ। ଆଡିସନାଲ ଡକୁମେଣ୍ଟରେ ଆପଣ ମ୍ୟାରେଜ ସାର୍ଟିଫିକେଟ ଦେଇପାରିବେ, ଆଧାର କାର୍ଡ ଦେଇପାରିବେ ଆଉ ସର୍ଭିସ ସାର୍ଟିଫିକେଟ ଯୋଉ କାଢିଥିବେ, ତାକୁ ଆପଣ ଦେବେ। ସର୍ଭିସ ବୁକ୍ରେ ଆପଣ ଉଭୟଙ୍କର ସର୍ଭିସ ବୁକ୍ ଆପଣ ଦେବେ। ଏବେ ଆମେ ଯିବା ଅଣ୍ଡରଟେକିଂ। ଆକୁ ସବୁ ପିଡିଏଫ୍ କରିକି ଆମେ ରଖିଥିବା, ଖାଲି ଅପଲୋଡ କରିବା। ଦେଖନ୍ତୁ, ମୁଁ ଅଲରେଡି ପିଡିଏଫ୍ ଅଲରେଡି କରିକି ଅଛି। ମୁଁ ଗୋଟିଏ ପରେ ଗୋଟେ ସିଲେକ୍ଟ କରୁଛି। ଅଣ୍ଡରଟେକିଂ ଉପରେ ସିଲେକ୍ଟ କଲା ପରେ ଆମର ଫାଇଲ ଖୋଲିବ। ଅଣ୍ଡରଟେକିଂ ଉପରେ ଆମେ କ୍ଲିକ୍ କଲେ, ଆଡିସନାଲ ଡକୁମେଣ୍ଟରେ ଆମେ ସରି ଦେଲେ। ତାପରେ ସର୍ଭିସ ବୁକ୍ରେ ମଧ୍ୟ ଆମେ ସର୍ଭିସ ବୁକ୍ ଦେଲେ। ତିନୋଟି ଯାକରେ ଆମେ ତିନୋଟି ଯାକ ଡକୁମେଣ୍ଟ ଭଲ ଭାବରେ, ଠିକ ଭାବରେ ଦେବେ। ଦେଲା ପରେ ଦେଖନ୍ତୁ, ସବୁ କାମ ଆମର ଶେଷ। ଆମେ ଆଉ ଥରେ ଓଭରଲୁକ୍ କରିନେବା। ଓଭରଲୁକ୍ କରିନେଲେ ଏବେ ଆମେ ଆଉ କିଛି କାମ ନାହିଁ। ଫାଇନାଲି ଆମେ କ'ଣ କରିବା ନା ସବମିଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ମୁଁ ଏବେ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, "Are you are sure want to save the transfer details?" Yes, proceed. Proceed ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଏମିତି ମିଳିଯିବ। ଆଉ ଆପଣ ମଧ୍ୟ ଯଦି ଏଡିଟିଂ କରିବା ପାଇଁ ଚାହିଁବେ, ପେନ୍ ସିମ୍ବଲ ଗୋଟେ ଅଛି, ପେନ୍ ସିମ୍ବଲରେ ଆପଣ ଏଡିଟିଂ ମଧ୍ୟ ଆପଣଙ୍କର କରିପାରିବେ। ଏଇଭଳିଆ ଆପଣଙ୍କ ଆପଣ ଆପଣଙ୍କର ଆପ୍ଲିକେସନକୁ ଏଇଭଳିଆ ସବମିଟ୍ କରିପାରିବେ। ଗୋଟେ ଥର ଆପ୍ଲିକେସନ ପକାଇଲେ ମଧ୍ୟ ଆପଣ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଧନ୍ୟବାଦ।